COVID-19 ପାଇଁ ନବୀନ ବାବୁ ଯେଉଁଟା କହିଛନ୍ତି ଆଜି ସଟ୍ଡାଉନ୍ ଧନ୍ୟବାଦ ଦେବି ଭୁବନେଶ୍ୱରବାସୀ ଓଡ଼ିଶାବାସୀ ଜଟଣୀ ଖୋର୍ଦ୍ଧା ଦେଇ ମୁଁ ଆସିଲି ଗାଁ ଗହଳି ଲୋକ ମଧ୍ୟ ପାଳନ କରୁଛନ୍ତି ସହର ପୋଲିସ କାମ ଅତି ପ୍ରଶଂସନୀୟ କ୍ୟାପିଟାଲ ହସ୍ପିଟାଲ ଯାଇଥିଲି ମୁଁ ସମ୍ ଯାଇଥିଲି କିମ୍ ଯାଇଥିଲି ଦେଖିଲି ଖୁବ୍ ବଢ଼ିଆ ପେସେଣ୍ଟକୁ ସାଥେ ସାଥେ ସେମାନେ ଗ୍ରହଣ କରୁଛନ୍ତି ଟ୍ରିଟମେଣ୍ଟ କରୁଛନ୍ତି କିନ୍ତୁ ପେସେଣ୍ଟ ବହୁତ ହେଲେଣି ସମ୍ ଭର୍ତ୍ତି କିମ୍ସ ଭର୍ତ୍ତି ଆମର ଇଏ ତିରୁପତି ପାଣିଗ୍ରାହୀଙ୍କର ସେଇଟା କ'ଣ ହାଇଟେକ୍ ଭର୍ତ୍ତି କେତେବେଳେ ଅଶୂନ୍ୟ ଆଉ କେତୋଟି ଜାଗା ବାକି ଅଛି ଆମ୍ରି ପେସେଣ୍ଟ ଭର୍ତ୍ତି ହୋଇଯାଉଛନ୍ତି ଲୋକ ସଂଖ୍ୟା ବଢ଼ି ଚାଲିଛି ପେସେଣ୍ଟ ଜରିଆ ପେସେଣ୍ଟ ହେଇକିରି ତେଣୁ ସମୟ ସଜାଗ ରହିବା ଦରକାର ଆଜି ମାନେ ଖୁବ୍ ବଢ଼ିଆ ସଟ୍ଡାଉନ୍ ଚମତ୍କାର ଭାବେ ମୁଁ ଦେଖିଲି ଜଟଣୀ ଖୋର୍ଦ୍ଧାଠୁ ଭୁବନେଶ୍ୱର ବାଲିଅନ୍ତା ବାଲିପାଟଣା ମୁଁ ରାଉଣ୍ଡ ମାରିକି ଆସିଲାଣି ସମସ୍ତେ ପାଳନ କରୁଛନ୍ତି ନିଜ ଜୀବନ ପାଇଁ ତ ବଞ୍ଚିବା ପାଇଁ ହଉ ଫାଇଟ୍ କରୁଛନ୍ତି ହଉ ନାଇଁ ମୁଁ ନବୀନ ବାବୁଙ୍କୁ କହିଛି ମୁଁ କହିଲି ତୁମେ କ'ଣ ହାତରୁ ଦେଉଛ କି ଆଉ ତୁମେ ଆସାମ ଦେଇସାରିଲାଣି ଇଏ ପଞ୍ଜାବ ଦେଇସାରିଲାଣି ହରିୟାଣା ଦେଇସାରିଲାଣି ତ୍ରିପୁରା ଦେଇସାରିଲାଣି ଛତିଶଗଡ଼ ଦେଇସାରିଲାଣି ତୁମେ କ'ଣ ହାତରୁ ଦେଉଛ କି ଏ ବୁଢ଼ା ବୁଢ଼ୀଙ୍କି ମାଗଣା ଦେଲ ଏ ପିଲାଗୁଡ଼ାକ ବେକାର ବୁଲୁଛନ୍ତି ପୁଅ ଝିଅ ଛାତ୍ରଛାତ୍ରୀ ସେ କେଉଁଠି ପଇସା ଏବେ ଟିକେଟ୍ ଦେଇକରି କିଣିବେ ଫ୍ରି କରିଦିଅ ଜୀବନକୁ ବଞ୍ଚା ପିଲାମାନଙ୍କର ମୂଳ ଟାଣ କର ତାହେଲେ ଟୀକା ନେଇଗଲେ ଏ ରୋଗ ସହଜେ ଧରିବନି ତେଣୁ ଦେବାର ବ୍ୟବସ୍ଥା କର ସେଣ୍ଟର ଖୋଲିଦେଇ ଫ୍ରି ଫର୍ ଅଲ୍ ଯିଏ ଯିବ 18 ବର୍ଷରୁ ଉର୍ଦ୍ଧ ଇଞ୍ଜେକ୍ସନ୍ ନେବ ନିଜ ଜୀବନ ବଞ୍ଚାଇବ ଚାରିଆଡ଼େ ଯେତେବେଳେ ନାଇଁ ମୁଁ ଡରିନି ମୋର ବହୁତ ବନ୍ଧୁ ତୁମ ସାମ୍ବାଦିକ ବନ୍ଧୁ ଆମ ଲେଖକ ରାଇଟର କଳାକାର ବିଶେଷତଃ ଫ୍ରିଡ଼ମ ଫାଇଟର ବୁଢ଼ା କେଜଣ କହିଲେ ସୁରଭାଇ ଯେଉଁ ଅନୁସାରେ ବାଢ଼ିଲାଣି ବଢ଼ୁଛି କରୋନା ତୁମେ ଯେ ଚାରିଆଡ଼େ ବୁଲୁଛ ଗୋଟେ ଲଗାଅ କାଲି ତାଙ୍କ ଅନୁରୋଧ ରକ୍ଷା କରି କେତେଜଣ ଡାକ୍ତର ବି ଅନୁରୋଧ କଲେ ସମସ୍ତଙ୍କ ଅନୁରୋଧ ରକ୍ଷା କରି ମୁଁ ଥୋବଣିରେ ବାନ୍ଧିଛି କାଲିଠୁ ଯାହା ଯିବ ଯେଉଁ ଯାହା ଗାଡ଼ି ଚାଲିଛି ଯଦି କ'ଣ କହୁଛନ୍ତି ପବନରେ ପଳେଇ ଆସିବ ଆଖିପଟେ ପଶିଯିବ ମୁଁ କ'ଣ କରିବି ଝାଡ଼ା ବୋହିଥିବି ଯଦି ପିଚା ପଟେ ପଶିଯିବ ମୁଁ କ'ଣ କରିବି କେଉଁ ପଟେ ନାକ ପଟେ ପଶିଯିବ ମୁଁ କ'ଣ କରିବି କାନ ପଟେ ପଶିଯିବ ମୁଁ କ'ଣ କରିବି ଯଦି ହବାର ଥବ ଫାଇଟ୍ କିନ୍ତୁ ରୋଗୀ ବଞ୍ଚାଇବା ପାଇଁ ଯେଉଁ ସଂଗ୍ରାମ ଚାଲିଛି 7ଟା ଡାକ୍ତରଖାନା ସକାଳୁ ଆସିଲେଣି ମୋ ସଟ୍ଡାଉନ୍ ସତେ ଲୋକଙ୍କୁ ସାହାଯ୍ୟ କରି ଆସିଲାଣି ତେଣୁ ଭଗବାନ ଶକ୍ତି ଦେଇଛନ୍ତି ଚାଲୁ କେଉଁ ଯା ଯାଉଛି ଏ ଷ୍ଟ୍ରଙ୍ଗ 100% ଏଇଟା ଗୋଟେ ଖାଲି ମାସ୍କଟା ଓଲଟା ଫେର ବୁଲେଇଦେବା କିଛି ଅସୁବିଧା ନାହିଁ ଅଭ୍ୟାସ ନାହିଁ ଓଲଟା ପିନ୍ଧି ଦେଇଛି ଆଉ କ'ଣ ଫେର ବୁଲେଇଦେବା ଆମେ କିଛି ଅସୁବିଧା ନାହିଁ ହଉ ହଉ ଧନ୍ୟବାଦ।